जय जगन्नाथ बंधुगण आज आम आसचे पवित्र भाईना तांकर एठी देखंतु नई कूड़े सेड से बसचंती किसी ज्ञान आम नबा आउ भाईना आउ मनीष माने जीवन केमती सुखी जीवन संज्ञाटा जय जगन्नाथ सर्वे भद्राणी पश्यन्तु ओ मांगश्चित दुख भगवत आज्ञा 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 ସମସ୍ତଙ୍କ ଭିତରେ ସୁଖ ଶାନ୍ତି କରି ରହିଛି କିନ୍ତୁ ସମସ୍ତେ ସୁଖ ଶାନ୍ତିର ଅନୁସନ୍ଧାନରେ ଯାଆନ୍ତି ନାହିଁ। ଆମରି ପରିବାର ବାପ ମା ସ୍ତ୍ରୀ ପୁଅ ଝିଅ ଭିତରେ ସୁଖ ଶାନ୍ତି ଲୁଟି କରି ଅଛି। ଆମେ ଉଭୟଙ୍କର ମନୋଭାବକୁ ପ୍ରକାଶ କରିପାରୁନେ ପରିସ୍ଫୁଟନ କରିପାରୁନେ ବୋଲି ଜୀବନଯାପନ କରୁ। ଜୟ ଜଗନ୍ନାଥ। जय जगन्नाथ।